ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଶରତ ବେହେରା, ଯାଜପୁର ଜିଲ୍ଲା ସମ୍ପାଦକ ରୂପେ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କାର୍ଯ୍ୟ କରୁଛି। ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆଜି ବାର୍ତ୍ତା ମାଧ୍ୟମରେ ସଚେତନର ବାର୍ତ୍ତାଟେ ତ ଅନୁରୋଧ କରିବି। ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଏ ଭିଡ଼ିଓଟି ନିହାତି ସେୟାର କରିବେ। ସେୟାର କରି ଭାଇମାନଙ୍କୁ ନିହାତି ଅବଗତ କରିବେ। ଅନେକ ଦିନ ହେଇଗଲାଣି, ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ ହେଇଗଲାଣି, ଯେଉଁଟାକି 3 ବର୍ଷ, 3.5 ବର୍ଷ ପାଖାପାଖି ସଂଗଠନ ହେଇଗଲାଣି। ସଂଗଠନ ବହୁତ ମଜବୁତ ହେଇକି ଅଛି। ମଜବୁତ ଯେତେ ହେଉଛି, କିଛି ଜିଲ୍ଲା, କିଛି ବ୍ଲକ, କିଛି ପଞ୍ଚାୟତରେ କିଛି ଦ୍ୱନ୍ଦ୍ୱ ହେଉଛି। ତା'ର ଛୋଟିଆ କାରଣଟେ ମୁଁ ଆପଣମାନଙ୍କୁ କହିବି। ସେ କାରଣଟି ଯେଉଁ ଦ୍ୱନ୍ଦ୍ୱଟି ଉପୁଜୁଛି, ଦ୍ୱନ୍ଦ୍ୱଟି କ୍ରିଏଟ୍ ହେବା ପୂର୍ବରୁ କେଉଁ ଜାଗା ଉପରେ ବ୍ରେକ୍ ହେଇଗଲେ ଆଉ ପ୍ରୋବ୍ଲେମ୍ ହିଁ ହେବ ନାହିଁ। ଯେତେବେଳେ ମହାସଂଘ ଆରମ୍ଭ ହେଇସାରିଥିଲା, ସେତେବେଳେ ରାଜ୍ୟ ତରଫରୁ ସଂଗଠନଟି ଆସିଥିଲା, ଯେଉଁଟାକି ରାଜ୍ୟ, ଜିଲ୍ଲା, ବ୍ଲକ, ବର୍ତ୍ତମାନ ପଞ୍ଚାୟତ ପର୍ଯ୍ୟନ୍ତ ମହାସଂଘ ଆରମ୍ଭ ହୋଇସାରିଛି। ମହାସଂଘ ବିରାଟ ବଡ଼ କାୟା ବିସ୍ତାର କରିସାରିଛି। ଯେତେବେଳେ ଛୋଟ ପରିବାର ଥିଲା, ସବୁ ମେଣ୍ଟେନ୍ ହେଇପାରୁଥିଲା। ଯେତେବେଳେ ବଡ଼ ପରିବାରଟେ ହେଇସାରିଛି, ତ ମେଣ୍ଟେନ୍ କରିବା ଟିକେ କଷ୍ଟ ହେଉଛି। ତାକୁ ନେଇ ଟିକେ ଦ୍ୱନ୍ଦ୍ୱ ଉପୁଜି ଯାଇଛି। ଦ୍ୱନ୍ଦ୍ୱଟା କ'ଣ? କିଛି ସେମିତି ଦ୍ୱନ୍ଦ୍ୱ ନାହିଁ। ଭାଇ ଭାଇଙ୍କ ଭିତରେ ଟିକେ ଛୋଟିଆ ବୁଝାମଣା ହେଇଯାଉଛି। ଜିଲ୍ଲା ଜିଲ୍ଲା ଭିତରେ, ବ୍ଲକ ବ୍ଲକ ଭିତରେ, ପଞ୍ଚାୟତ ପଞ୍ଚାୟତ ଭିତରେ ଟିକେ ବୁଝାମଣା ଯୋଗୁଁ ଭୁଲଟେ ହେଇଯାଉଛି। ଏଥିରେ ବିଶେଷ କଥାଟି ହେଉଛି, ସାହାଯ୍ୟ ସହଯୋଗର ସଂଗଠନ ଇଏ। ସାହାଯ୍ୟ ସହଯୋଗ କରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ସଂଗଠନ ମଜବୁତ କରିପାରିଛି। ଏ ସେ ସାହାଯ୍ୟ ସହଯୋଗକୁ ନେଇ ଟିକେ ଦ୍ୱନ୍ଦ୍ୱ ଉପୁଜୁଛି, ଯେଉଁଟାକି ବାରମ୍ବାର ଦେଖିବାକୁ ମିଳୁଛି। ଜିଲ୍ଲା ଜିଲ୍ଲା ଭିତରେ ବି ଟିକେ ମନାମନାନ୍ତର ହେଇଯାଉଛନ୍ତି, ବ୍ଲକ ଭିତରେ ବି ହେଇଯାଉଛି, ପଞ୍ଚାୟତର ଭାଇମାନେ ବି ମନ ଦୁଃଖ କରୁଛନ୍ତି, ସାହାଯ୍ୟଟି ଯଦି ତୁରନ୍ତ ନ ପହଞ୍ଚୁଛି। ଏ ଯେଉଁ ଦ୍ୱନ୍ଦ୍ୱ ଉପୁଜିବାର କାରଣଟି ହେଉଛି, ଅନେକ ଦିନ ମହାସଂଘ ଭିତରେ ରହିଲା ଭିତରେ ଏସବୁ ଜିନିଷ ଗୁଡ଼ିକ ଦେଖିବାକୁ ମିଳୁଛି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ନିହାତି ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ପଞ୍ଚାୟତ ପର୍ଯ୍ୟନ୍ତ ସେୟାର କରି ଭାଇମାନଙ୍କୁ ଟିକେ ଅବଗତ କରାଇବେ, କ'ଣ କରିଲେ ଠିକ୍ ହେବ। କହିବାର କଥା ହେଉଛି ଭାଇ, ଯେତେବେଳେ ସଂଗଠନ ରାଜ୍ୟ, ଜିଲ୍ଲା, ବ୍ଲକ ଦେଇ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚି, ଯେତେବେଳେ ସଂଗଠନ ଆରମ୍ଭ, ସେତେବେଳେ ଠାରୁ ସାହାଯ୍ୟ ସହଯୋଗ ଆସୁଥିଲା କେଉଁଠି ନା ଜିଲ୍ଲାର ଭାଇମାନଙ୍କ ପାଖରେ ପହଞ୍ଚୁଥିଲା ସାହାଯ୍ୟଟି। ଯେତେବେଳେ ଖାଲି ବ୍ଲକ ଗ୍ରୁପ୍ ଥିଲା ଆଉ ଜିଲ୍ଲା ଗ୍ରୁପ୍ ଥିଲା, ରାଜ୍ୟ ଗ୍ରୁପ୍ ଥିଲା, ବ୍ଲକର ଭାଇମାନେ ସାହାଯ୍ୟଟି ଜିଲ୍ଲାର ଭାଇମାନଙ୍କୁ ପାଖରେ ସେୟାର କରୁଥିଲେ। ଜିଲ୍ଲାର ଭାଇମାନେ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଅନ୍ୟ ଜିଲ୍ଲାର ଭାଇମାନେ ତାଙ୍କୁ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସାହାଯ୍ୟ ସହଯୋଗଟି କେମିତି ଶୀଘ୍ର ହେଇପାରିବ, ସେଥିପାଇଁ ରାଜ୍ୟର ବଡ଼ ଭାଇମାନେ ମହାସଂଘ ଟୁ ଗୋଟେ, ଯେଉଁଟାକି ରାଜ୍ୟ ଟୁ ବୋଲି ପ୍ରମାଣିତ, ସେଥିରେ 314 ବ୍ଲକର ଭାଇମାନଙ୍କୁ ଗୋଟିଏ ଜାଗାରେ ରଖାହେଇଛି। ବ୍ଲକର ଦୁଇ ଦୁଇ ଜଣ କର୍ମୀ ସେ ରାଜ୍ୟ ଟୁ ଗ୍ରୁପରେ ଅଛନ୍ତି ଆଉ ସାହାଯ୍ୟ ସହଯୋଗ ବହୁତ ଫାଷ୍ଟ ହେଇପାରୁଛି। ଧନ୍ୟବାଦ। ମାନେ ଏତ ଏତେ ବଡ଼ ଉଚ୍ଚ ଚିନ୍ତାଧାରା ଭାଇମାନଙ୍କର, ବହୁତ ଭଲ ଲାଗିଲା। ଆଉ ସାହାଯ୍ୟ ସହଯୋଗ ବହୁତ ଫାଷ୍ଟ ହେଇପାରୁଛି, କିନ୍ତୁ ସେଇ ସାହାଯ୍ୟ ସହଯୋଗକୁ ନେଇ ଭାଇମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। କହିବାର କଥା ହେଉଛି ଭାଇ, ସାହାଯ୍ୟଟି ପ୍ରଥମେ ମାଗୁଛି କିଏ? ପ୍ରଥମେ ସାହାଯ୍ୟଟି ପଞ୍ଚାୟତ ମାଗୁଛି। ପଞ୍ଚାୟତରେ ଜଣେ ସଦସ୍ୟ, ତାକୁ ସାହାଯ୍ୟଟି ଆବଶ୍ୟକ। ଯେତେବେଳେ ସାହାଯ୍ୟଟି ମାଗୁଛି, ସେ ପଞ୍ଚାୟତର ଯେଉଁ ମୁଖିଆ ଅଛନ୍ତି, ପଞ୍ଚାୟତର ମୁଖିଆ ଭାଇମାନେ କ'ଣ କରୁଛନ୍ତି? ଯଦି ସଦସ୍ୟ ସାହାଯ୍ୟଟି ମାଗିଛି, ସେ ସାଙ୍ଗେ ସାଙ୍ଗେ ପିନ୍ଟେ ପକାଇଲା, ତ ସେ ପିନ୍ଟିକୁ, ତା ଗାଡ଼ି ନମ୍ବରଟି, ଫଟୋଟି ଆଣିକି ବ୍ଲକ ଗ୍ରୁପରେ ସେୟାର କରିଦେଉଛନ୍ତି। ବ୍ଲକର ଭାଇମାନେ ତତ୍ପରତା ହୋଇ ଉଠୁଛନ୍ତି ଯେ କେମିତି ମୋ ପଞ୍ଚାୟତର ଭାଇଟି ସାହାଯ୍ୟ ପାରିବ। ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ରାଜ୍ୟ ଟୁରେ ପହଞ୍ଚାଇ ଦେଉଛି। ରାଜ୍ୟ ଟୁରେ ଯଦି ନ ହେଇପାରୁଛି ତାହେଲେ ଜିଲ୍ଲାର ସାହାଯ୍ୟ ନେଉଛି। କିନ୍ତୁ ରାଜ୍ୟ ଟୁରେ ଯେତେ ମାନେ ଶୀଘ୍ର ପହଞ୍ଚୁଛି, ସେତେ ଶୀଘ୍ର ସାହାଯ୍ୟଟି ମିଳିଯାଉଛି। ତାକୁ ସମ୍ପୂର୍ଣ୍ଣ କେହି ତଥ୍ୟ ମାନେ ତଦାରଖ କରୁନାହାନ୍ତି ଯେ କ'ଣ ଏଠି କରିବା ଆବଶ୍ୟକ। ପଞ୍ଚାୟତରେ ଭାଇଟି ସାହାଯ୍ୟ ମାଗିଦେଲା, ପଞ୍ଚାୟତର ମୁଖିଆ ଭାଇଟି ବ୍ଲକକୁ ପହଞ୍ଚିଦେଲା, ବ୍ଲକରୁ ରାଜ୍ୟ ଟୁକୁ ପଳେଇଲା ସାହାଯ୍ୟ କରିବା ପାଇଁ। ସାହାଯ୍ୟ ସ୍ଥଳକୁ ଯେତେବେଳେ ଅନ୍ୟ ଜିଲ୍ଲା, ଅନ୍ୟ ବ୍ଲକ ପହଞ୍ଚି ଯାଉଛି, ସେ ଜାଗା ଉପରେ ଦେଖିଲା ବେଳକୁ ମହାସଂଘର ନିୟମ ଅନୁସାରେ ବର୍ଦ୍ଦି ସେ ଭାଇଟି ପିନ୍ଧି ନାହିଁ। ଯେତେବେଳେ ବର୍ଦ୍ଦିଟି ପିନ୍ଧିନି, ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି, ଯେଉଁ ଜିଲ୍ଲା ଯେଉଁ ବ୍ଲକର ଭାଇମାନେ ସାହାଯ୍ୟ ମାଗିଛନ୍ତି ସେଠି ମାନେ ଗୋଟେ କ୍ରୋଧ ହିସାବରେ ଯେ ଆପଣ ଦେଖୁନାହାନ୍ତି, ସେ ଭାଇ ଜଣକ ବର୍ଦ୍ଦି ପିନ୍ଧୁନାହିଁ, ତ ବର୍ଦ୍ଦି ପିନ୍ଧି ନାହିଁ, ଆପଣ ସାହାଯ୍ୟ ମାଗି ଦେଇଛନ୍ତି। ସେଇଠି ଗୋଟେ ଯୁକ୍ତିତର୍କ ଆରମ୍ଭ ହେଇଯାଉଛି। ଯେଉଁ ବ୍ଲକଟିର ସାହାଯ୍ୟ ମାଗିଥିବ ଆଉ ଯେଉଁ ବ୍ଲକର ଭାଇମାନେ ସାହାଯ୍ୟ କରିବାକୁ ଯାଇଥିବେ, ତାଙ୍କମାନଙ୍କ ଭିତରେ ଯୁକ୍ତିତର୍କ ହେଇଯାଉଛି। ସେଠି ପୁଣି ଆସୁଛି ବ୍ଲକ ପର୍ଯ୍ୟନ୍ତ। ଯେତେବେଳେ ବ୍ଲକର ଭାଇମାନେ ଅନ୍ୟ ବ୍ଲକଟି ଅପମାନଟି କରିଦେଉଛି କିମ୍ବା ଯୁକ୍ତିତର୍କଟେ ରଖିଦେଉଛି, ତ ସେତେବେଳେ ଆସି ସେ ପଞ୍ଚାୟତରେ ସେ ପଞ୍ଚାୟତର ଆଡ଼ମିନକୁ ପୁଣି ତାଗିଦ କଲାବେଳକୁ ପୁଣି ବୁଝିଲା ବେଳକୁ ନା, ସେ ବର୍ଦ୍ଦି ପିନ୍ଧିନି, ମହାସଂଘର ନିୟମକୁ ମାନି ନାହିଁ, ତ ସାହାଯ୍ୟଟି ପାଇବା ବିଳମ୍ବ ହେଇଯାଉଛି। ଆକୁ ନେଇକି ଜିଲ୍ଲା ଜିଲ୍ଲା ଭିତରେ ବି ଜିଲ୍ଲାର କର୍ମୀଟେ ବି ଯଦି ପହଞ୍ଚି ଯାଉଛି ସଡ଼ନ୍, ସେ ବି ପହଞ୍ଚେଇ ଦେଉଛି କେତେବେଳେ କେମିତି। ତାକୁ ନେଇକି ଟିକେ ଯୁକ୍ତିତର୍କ ବଢ଼ିଯାଉଛି। ତ ମୋର କହିବା କଥା, ସମସ୍ତ ପଞ୍ଚାୟତର ଦାୟିତ୍ୱରେ ଥିବା ଭାଇମାନେ, ଏ ଯେଉଁ ଯୁକ୍ତିତର୍କକୁ ରୋକିବାକୁ ହେଲେ ଆପଣମାନଙ୍କ ପାଖରେ ହିଁ ହାତ ମାନେ ବାଟ ଅଛି। ଆପଣମାନେ ହିଁ ଚାହିଁଲେ, ଆପଣମାନେ ଯଦି ଚାହିଁବେ, ଏ ଯୁକ୍ତିତର୍କ କୌଣସି ବ୍ଲକ ବ୍ଲକ ଭିତରେ ବି ହେବ ନାହିଁ କିମ୍ବା କୌଣସି ଜିଲ୍ଲା ଜିଲ୍ଲା ଭିତରେ ବି ଏ ଯୁକ୍ତିତର୍କ ହେବ ନାହିଁ। ତ ସମସ୍ତ ବ୍ଲକ, ସମସ୍ତ ଜିଲ୍ଲାର ସମସ୍ତ ପଞ୍ଚାୟତର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଯେତେବେଳେ ସଦସ୍ୟ ଭାଇଟେ ସାହାଯ୍ୟ ମାଗୁଛି, ଯେତେବେଳେ ସାହାଯ୍ୟ ମାଗୁଛି, ତ ଆପଣମାନେ ତୁରନ୍ତ ତା ସହିତ କଣ୍ଟାକ୍ଟ କରନ୍ତୁ। ପ୍ରଥମେ ତାକୁ ପଚାରନ୍ତୁ, ବର୍ଦ୍ଦି ପିନ୍ଧିଛୁ ନା ନାହିଁ, ଏକ କଥା। ଦ୍ୱିତୀୟ କଥା, ତୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ପଞ୍ଚାୟତରେ ଉପସ୍ଥିତ ଅଛୁ, କେଉଁ ଲୋକେସନଟା ଅଛୁ, ପୁରା ଡିଟେଲ୍ସ ତା ପାଖରେ ନିଅନ୍ତୁ। ଆଉ ଗୋଟେ କଥା, କିଛି ଭାଇମାନେ ଅଛନ୍ତି, ବର୍ଦ୍ଦି ତ ଗାଡ଼ିରେ ରଖୁଛନ୍ତି, ଯାହା ବି ହେଉ ସାହାଯ୍ୟ ଯେତେବେଳେ ମାନେ ଖୋଜୁଛନ୍ତି ସେତେବେଳେ ବର୍ଦ୍ଦି ପିନ୍ଧୁଛନ୍ତି, ଠିକ୍ ଅଛି। କିନ୍ତୁ କିଛି ଦେଖିବାକୁ ମିଳିଛି ଏମିତି ବି କେସ୍, ଏ ଭାଇମାନେ କ'ଣ କରୁଛନ୍ତି, ନିଶା ସେବନ ବି ମଧ୍ୟ କରିଦେଇଛନ୍ତି। ବର୍ଦ୍ଦି ଉପରେ ସାହାଯ୍ୟ ବି ମାଗିଛନ୍ତି, ନିଶା ସେବନ ବି କରିଯାଇଛନ୍ତି। ୟାକୁ ତଦାରଖ କିଏ କରିବ? ୟାକୁ ନିହାତି ମୋର କହିବା କଥା, ପଞ୍ଚାୟତ ଦାୟିତ୍ୱରେ ଥିବା ଭାଇମାନଙ୍କୁ ମୋ ପାଇଁ ଏ ଭିଡ଼ିଓ। ନିହାତି ପଞ୍ଚାୟତର ଭାଇ ଦାୟିତ୍ୱରେ ଥିବା ଭାଇମାନେ, ନିହାତି ଆପଣମାନଙ୍କ ପାଖରେ ଯେତେବେଳେ ସାହାଯ୍ୟଟି ମଗା ହେଉଛି, ଆପଣମାନେ କାମ କରନ୍ତୁ। ସାହାଯ୍ୟଟି ମାଗିଲେ ଭାଇ, ଯେତେବେଳେ ଗାଡ଼ି ଆଗରୁ ଖରାପ ହେଉଥିଲା, ସେତେବେଳେ ଆମେ 2 ଦିନ, 3 ଦିନ, ଅନେକ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଥିଲେ। ତ ଯଦି ଭାଇଟିର ଗାଡ଼ିଟି ଖରାପ ହେଇଛି, ତାହେଲେ ଆପଣମାନେ ତାକୁ ସାଙ୍ଗେ ସାଙ୍ଗେ କୁହନ୍ତୁନି, ହଁ, ସାଙ୍ଗେ ସାଙ୍ଗେ ସାହାଯ୍ୟ ମିଳିଯିବ। କାରଣ ଆମେ ସମସ୍ତେ ଏଠି କେହି ବସିନାହାନ୍ତି, ଆମେ ସମସ୍ତେ ଡ୍ରାଇଭର। ଭଏସ୍ ପିନ୍ଟି ଯିବ, ଭିଡ଼ିଓଟି ଯିବ ପହଞ୍ଚି, କିଏ ପାଖାପାଖି ଥିବେ ନଥିବେ, ପହଞ୍ଚିବା ବିଳମ୍ବ ହେଇଯାଉଛି। ତ ସେଥିପାଇଁ ଆପଣମାନେ ତାଙ୍କୁ କହିବେନି, ହଁ ଭାଇ, ମୁଁ ଦେଖୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେଉଁ ପ୍ରମାଣ ଦେଲେ କିମ୍ବା ଯେଉଁ ଜାଗାରେ ଅଛନ୍ତି ମୁଁ ଦେଖୁଛି, ସେଇ ଜାଗା ପରେ ଭାଇଙ୍କୁ ଟିକେ କଣ୍ଟାକ୍ଟ କରୁଛି, ଟିକେ ବିଳମ୍ବ ହେବ, ଆପଣ ବ୍ୟସ୍ତ ହେବେନି, ରୁହନ୍ତୁ, ଆଉ ମୁଁ ସାହାଯ୍ୟଟି କରାଉଛି। କରିବା କଥା କହିସାରିଲା ପରେ ବି ତା ସହିତ କଣ୍ଟାକ୍ଟ କରନ୍ତୁ, ଭାଇ, ଆପଣ ବର୍ଦ୍ଦି ପିନ୍ଧିଛନ୍ତି ତ? ଆପଣ ନିଶା ସେବନ କରିନାହାନ୍ତି ତ? ମହାସଂଘର ନୀତି ନିୟମରେ ଅଛନ୍ତି ନା ନାହିଁ? ଏ ବିଷୟରେ ଯଦି ପଞ୍ଚାୟତର ଭାଇମାନେ ତଦାରଖ କରିସାରିକି ମୁଖ୍ୟ ଗ୍ରୁପକୁ ଆଣନ୍ତି, ବ୍ଲକର ପଞ୍ଚାୟତରୁ ତଦାରଖ କରିସାରିକି ଯେତେବେଳେ କ୍ଲିଅର ହେଇଯିବ, ଏ ଭାଇ ଜଣକ ଆମର ସମ୍ପୂର୍ଣ୍ଣ ବର୍ଦ୍ଦି ପିନ୍ଧିଛି, ନିଶା ସେବନ କରିନାହିଁ, ମହାସଂଘର ନୀତି ନିୟମକୁ ମାନୁଛି, ମହାସଂଘର ପ୍ରତ୍ୟେକଟି ମୁହୂର୍ତ୍ତରେ କଥାକୁ ଇଏ ମାନେ, ଆପଣମାନେ ହିଁ ଜାଣିଛନ୍ତି। ପଞ୍ଚାୟତ ଦାୟିତ୍ୱରେ ଥିବା ଭାଇମାନେ ହିଁ, ଆପଣମାନେ ହିଁ ଜାଣିଛନ୍ତି ଯେ ମୋ ପଞ୍ଚାୟତରେ ଯେଉଁ ଭାଇଟି ସାହାଯ୍ୟ ମାଗିଛି, ସେ ମହାସଂଘକୁ କେତେ ପ୍ରକାର ସାହାଯ୍ୟ କରୁଛି, ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛି ନା ନାହିଁ। ଏସବୁ କଥା ପଞ୍ଚାୟତର ଭାଇମାନେ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯିବେ, କ୍ଲିଅର ହେଲା ପରେ ମୁଖ୍ୟ ଗ୍ରୁପକୁ ଆଣନ୍ତୁ। ମୁଖ୍ୟ ଗ୍ରୁପରୁ ଯେଉଁ ବ୍ଲକ ଗ୍ରୁପକୁ ଆସିବ, ପଞ୍ଚାୟତରୁ ବ୍ଲକକୁ ଆସିବ, ବ୍ଲକରୁ ରାଜ୍ୟ ପର୍ଯ୍ୟନ୍ତ ଯାଇ ସାହାଯ୍ୟ କରନ୍ତୁ। ଯଦି ଏମିତି କରିବା, ତାହେଲେ ବ୍ଲକ ବ୍ଲକ ଭିତରେ ଦ୍ୱନ୍ଦ୍ୱ ହେବ ନାହିଁ କିମ୍ବା ଜିଲ୍ଲା ଜିଲ୍ଲା ଭିତରେ ବି ଦ୍ୱନ୍ଦ୍ୱ ହେବ ନାହିଁ। ଅନୁରୋଧ ଆପଣମାନଙ୍କୁ, ଯଦି ଏଇଭଳି ଆମେ କରିବା, ନିଶ୍ଚିତ ଆମମାନଙ୍କ ଭିତରେ ଟିକେ ଟିକେ ଛୋଟ ଛୋଟ ମନାମନାନ୍ତର ହେଇଯାଏ। ଏମିତି କେସ୍କୁ ନେଇକି ଅନେକ ଥର ଏମିତି ଏବେ କିଛି ଦିନ ହେବ ଆରମ୍ଭ ହେଇଯାଇଛି, ଯେଉଁଟାକି ଗୋଟେ ସଦସ୍ୟ ଭାଇଟେ ଆମକୁ, ଆମେ ଆଗଧାରରେ ରହି କାମ କରୁଥିବା ଭାଇମାନଙ୍କର ପ୍ରତ୍ୟେକଟି ନିୟମକୁ ଆମେ ମାନୁଛନ୍ତି, ମହାସଂଘର ସବୁବେଳେ ତା କାର୍ଯ୍ୟରେ ଆମେ ଦୌଡ଼ୁଛନ୍ତି। କିନ୍ତୁ ସଦସ୍ୟ ଭାଇଟେ କିଛି ଜାଣିନାହିଁ, କିନ୍ତୁ ସାହାଯ୍ୟଟି ଟିକେ ବିଳମ୍ବ ବିଳମ୍ବ ହେଲେ ବି କିଛି ଭାଇମାନେ ଅଛନ୍ତି, ମାନେ ମହାସଂଘକୁ ପୁରା ଗାଳି ଗୁଲଜ କରୁଛନ୍ତି। ତ ଯଦି ମହାସଂଘକୁ ସେ ଭଲ ପାଉଥାନ୍ତି, ଯଦି ବିଳମ୍ବ ହେଇଯାଉଛି, ଟିକେ ଧୈର୍ଯ୍ୟ ନ ଧରି ଆପଣମାନଙ୍କୁ ଏମିତି ବାର୍ତ୍ତା ଦେଇ ଦେଉଛନ୍ତି ଯେ ଆପଣମାନଙ୍କୁ କଷ୍ଟ ଲାଗୁଛି। ତ ସେଥିପାଇଁ ମୋର ଅନୁରୋଧ ସମସ୍ତ ପଞ୍ଚାୟତର ଆଗଧାରରେ କାମ କରୁଥିବା ଭାଇମାନଙ୍କୁ, ଆପଣମାନଙ୍କୁ ମୋର ଅନୁରୋଧ, ଯେତେବେଳେ ସାହାଯ୍ୟଟି ଆପଣମାନଙ୍କୁ ପାଇବା ଦରକାର ହେଉଛି କିମ୍ବା ପଞ୍ଚାୟତର ସଦସ୍ୟଟି ମାଗିଛି, ପଞ୍ଚାୟତ ଦାୟିତ୍ୱରେ ଥିବା ଭାଇମାନେ ଆଗେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ କଥା ହୁଅନ୍ତୁ, କ୍ଲିଅର୍ ହୁଅନ୍ତୁ। କ୍ଲିଅର୍ ହେଇକି ବ୍ଲକର ମୁଖ୍ୟ ଗ୍ରୁପକୁ ଆଣନ୍ତୁ, ତାପରେ ରାଜ୍ୟକୁ ଯିବ କିମ୍ବା ଜିଲ୍ଲାକୁ ଯିବ। ଯେକୌଣସି ଜାଗାରେ ସାହାଯ୍ୟଟି ଆବଶ୍ୟକ ଥାଏ, ସାହାଯ୍ୟ କରିବେ। ଆହୁରି ଗୋଟେ କଥା, ଆପଣମାନଙ୍କୁ ସମସ୍ତ ବ୍ଲକର ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କ ନମ୍ବରକୁ ସେଭ୍ କରି ରଖନ୍ତୁ। ଖାଲି ଭଏସ୍ ପ୍ରିଣ୍ଟଟେ, ଫଟୋଟେ, ଭିଡ଼ିଓଟେ ପଠାଇ ଦେଇ ଆମେ ଯଦି ସାହାଯ୍ୟ ଖୋଜିବା, ମିଳିବା ଟିକେ କଷ୍ଟ ହୁଏ। ତ ସମସ୍ତେ ସମସ୍ତଙ୍କ ନମ୍ବର ଆମ ପାଖାପାଖି ରହିଛି, ଜିଲ୍ଲାର ଜିଲ୍ଲା ଭାଇମାନଙ୍କ ପାଖରେ ରହିଛି, ବ୍ଲକର ବ୍ଲକର ଭାଇମାନଙ୍କ ପାଖରେ ରହିଛି। ତ ସମସ୍ତେ ସମସ୍ତଙ୍କୁ ନମ୍ବରକୁ ସେଭ୍ କରି ରଖନ୍ତୁ। ଯେତେବେଳେ ଆପଣମାନଙ୍କୁ ସାହାଯ୍ୟ ଦରକାର, ଭଏସ୍ ପ୍ରିଣ୍ଟଟେ ପଠାଇଲେ, ଫଟୋଟି ବି ପଠାଇଲେ, ଗାଡ଼ି ନମ୍ବର ବି ପଠାଇଲେ, ପଠାଇଲା ପରେ ବି ସେଇ ବ୍ଲକର ଭାଇମାନଙ୍କୁ ଆପଣମାନେ ଫୋନ୍ ମାଧ୍ୟମରେ ଟିକେ ଜଣାନ୍ତୁ। କାରଣ ସବୁବେଳେ ଆମେ ଅନଲାଇନ୍ ମାଧ୍ୟମରେ ରହି 24 ଘଣ୍ଟା ଦେଖିବା କଷ୍ଟ ହେଇଯାଏ। ଆଉ ଗୋଟେ କଥା, ରାଜ୍ୟ 2 ଯେଉଁ ଅଛି, ରାଜ୍ୟ 2ରେ ଜିଲ୍ଲା କର୍ମୀ ହିସାବରେ ମୁଁ ଆଡ଼୍ ହେଇଥିଲି। ସେଥିରେ 5-6 ଦିନ ରହିଛି। ଆଉ ସେଠି ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ, ପ୍ରତ୍ୟେକ ଫଟୋ, ଭିଡ଼ିଓ, ଭଏସ୍ ପିନ୍ ପ୍ରବଳ ହେଇଯାଏ, ଯେଉଁଟାକି ମୁଁ ବି ଭୟ କରିଯାଇଥିଲି। ମୁଁ, ଆରେ ଭାଇ, ଏଠି କେମିତି ଭାଇମାନେ ସାହାଯ୍ୟ କରୁଛନ୍ତି? ଭାରି କଷ୍ଟ ଦିଏ। ମୁଁ ଡରି ଯାଇଥିଲି ସେବେ। ଏ ଭାଇମାନଙ୍କୁ ମାନିବାକୁ ପଡ଼ିବ, ଯେଉଁ ବ୍ଲକର ଦାୟିତ୍ୱରେ ଭାଇମାନେ ଅଛନ୍ତି, ସଲାମ ଭାଇ ଆପଣମାନଙ୍କୁ। ସେଠି ଏତେ ଭଏସ୍ ପିନ୍, ଏତେ ଫଟୋ, ଭିଡ଼ିଓ ପଡ଼ି ଆପଣଙ୍କ ବ୍ଲକର ଭାଇକୁ ସାହାଯ୍ୟ ଦରକାର, ସେଇ ଫଟୋ ଭିଡ଼ିଓକୁ ଦେଖି କିମ୍ବା ଆପଣଙ୍କ ବ୍ଲକ ପାଇଁ ସାହାଯ୍ୟ ଆବଶ୍ୟକ କିମ୍ବା ଆପଣ କାହାକୁ ସାହାଯ୍ୟ କରିବେ, ଇଏ ଫଟୋ, ଭିଡ଼ିଓ, ଭଏସ୍ ପିନ୍କୁ ଶୁଣି ଆଉ ସାହାଯ୍ୟ କରୁଛନ୍ତି। ସେଥିପାଇଁ ବ୍ଲକର ଭାଇମାନଙ୍କୁ ବି दिल से ସାଲ୍ୟୁଟ୍। ଆଉ ପଞ୍ଚାୟତର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଭାଇମାନେ, ଯେଉଁ ବାର୍ତ୍ତା ଦେଲି ଆପଣମାନଙ୍କୁ, ଆପଣମାନେ ପ୍ରଥମେ ତଦାରଖ କରନ୍ତୁ, ସେ ଭାଇ ଜଣକ ବର୍ଦ୍ଦି ପିନ୍ଧିଛ ନା ନାହିଁ, ମହାସଂଘର ନିୟମରେ ଅଛି ନା ନାହିଁ। ନୀତି ନିୟମରେ ଯଦି ଥିବ, ନିଶ୍ଚିତ ସାହାଯ୍ୟଟି ପାଇବ। ଆଉ ସାହାଯ୍ୟ ପାଇଁ ମାନେ ବ୍ୟସ୍ତ ହେବେ ନାହିଁ, କାରଣ ଆମେ ସମସ୍ତେ ଡ୍ରାଇଭର, ଡ୍ରାଇଭିଂ କରିବା ସହିତ ସଂଗଠନରେ କାମ କରୁଛନ୍ତି। ତ ତାପରେ ବି ନିଶ୍ଚିତ ବିଳମ୍ବ ହେବ। ଆଉ ଯେଉଁ ଭାଇମାନେ, ଆଉ ଗୋଟେ କଥା, କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି, କିଛି ଭାଇମାନେ କ'ଣ କରନ୍ତି ନା, ଭାଇ, ଏ ଜାଗାରେ ଚାନ୍ଦା ହେଉଛି କିମ୍ବା ଏ ଜାଗାରେ ଝାମେଲା ହେଉଛି, ଆଉ ମୁଁ ସେଠି ଥିଲି, ଏମିତି ହେଲା ଆଉ ମୋ ସହିତ ବି ହେଇଛି, କହିସାରିଲା ପରେ କ'ଣ କରନ୍ତି ନା, ସାଙ୍ଗେ ସାଙ୍ଗେ କହିଦେଲେ, ପିନ୍ ପକାଇଦେଲେ ଜିଲ୍ଲାରେ, ବ୍ଲକ, ପଞ୍ଚାୟତ ହେଇକି ପହଞ୍ଚିକି ଅନ୍ୟ ଜିଲ୍ଲାରେ ପହଞ୍ଚିଗଲା। ସେ ଜିଲ୍ଲାର କିମ୍ବା ସେ ବ୍ଲକର, ସେ ପଞ୍ଚାୟତର ଭାଇମାନେ ପହଞ୍ଚିବା ପୂର୍ବରୁ ସେ ଭାଇ ଜଣକ ଫେରାର ନାହିଁ। ସେଠି ତାକୁ ଫୋନ୍ କଲାବେଳେ ସେ କିଛି ନାହିଁ ପାଖରେ। ଏମିତି ବି କରନ୍ତୁ ନାହିଁ। ଯଦି ମହାସଂଘକୁ ସାହାଯ୍ୟ ମାଗିଛନ୍ତି, ତାହେଲେ ନିହାତି ଅପେକ୍ଷା କରିବାକୁ ପଡ଼ିବ। ଅନୁରୋଧ ଆପଣମାନଙ୍କୁ, ସମସ୍ତ ପଞ୍ଚାୟତର ଭାଇମାନଙ୍କୁ ନିହାତି ଅନୁରୋଧ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇଛି, ସମ୍ପୂର୍ଣ୍ଣ ରୂପରେ ତାକୁ କାର୍ଯ୍ୟକାରୀ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।